ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ପଣା ସଂକ୍ରାନ୍ତି, ଦେଖନ୍ତୁ ଏ ଯେଉଁ ଚିତ୍ରଟା ଆମ ଝିଅ କରିଛି, ବଢ଼ିଆ ହେଉଛି ଚିତ୍ରଟା। ସେ ଭଲ ଆର୍ଟ କରେ ସାନ ଝିଅ, ତା'ର କରିଛି। ମୋ ଘରର ଠାକୁର ପୂଜା ବି ଧରି ସରିଗଲାଣି, ଆମେ ଆମର ଚା ପା ପିଇ ସାରିଲୁଣି। ତା'ପରେ ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ତ ଯାହା ଯେମିତି ପୂଜା ହେବ। ଗତକାଲି ଆମ ଘର ପାଖରେ ଥିଲା ଅଷ୍ଟପ୍ରହରୀ, ଅଷ୍ଟପ୍ରହରୀକୁ ଆମେ ଯାଇଥିଲୁ। ସେଠି ବି ଟିକେ କୀର୍ତ୍ତନ ଯେଉଁ କରୁଥିଲେ ସେମାନଙ୍କ ପାଖରେ ଆମେ ଟିକେ ରହିଲୁ। ତା'ପରେ ରାତିରେ ସେଠି ଭୋଜି ହେଲା, ଖାଇଲୁ। ଆଉ ଆଜିରେ ଆମେ କ'ଣ କ'ଣ ସବୁ କରୁଛୁ ଆପଣମାନଙ୍କୁ ଜଣାଇବୁ। ପାଖରେ ଆମର ସେ ଯେଉଁ ପିଇସୀ ଶାଶୁ ଅଛନ୍ତି, ଏ ଆମର ପିଇସୀ ଶାଶୁ, ତାଙ୍କ ଘର ଅଷ୍ଟପ୍ରହରୀ କରିଥିଲେ, ଆମକୁ ଡାକିଛନ୍ତି। ତ ମୁଁ ଏଇଠି ସାଉଣ୍ଡଟା ମ୍ୟୁଟ୍ କରିଦେଲି, ସେଥିପାଇଁ ଯେ ତାଙ୍କର କୀର୍ତ୍ତନ ବହୁତ ଜୋରସୋରରେ ହେଉଛି, ତ ସେଥିପାଇଁ ମୁଁ ଏଠି ସାଉଣ୍ଡଟା ମ୍ୟୁଟ୍ କରିଦେଲି। ଆମକୁ ଡାକିଥିଲେ ସନ୍ଧ୍ୟାବେଳେ, ଆଉ 2-3 ଦିନ ହେଲାଣି ଆମ ଘରେ ରୋଷେଇବାସ ପୁରା ବନ୍ଦ। ଏ ଦେଖନ୍ତୁ କେମିତି କୀର୍ତ୍ତନ କରୁଛନ୍ତି, ସ୍ତ୍ରୀ ଲୋକମାନେ ବି ବହୁତ ଆସିକି କୀର୍ତ୍ତନ କରୁଛନ୍ତି। ଅଷ୍ଟପ୍ରହରୀ ତାଙ୍କର ସବୁ ବର୍ଷ ହୁଏ, 2 ବର୍ଷ ହେଲାଣି ମୁଁ ରହୁନଥିଲି, 1 ବର୍ଷ ଅଛି। ତ ତାଙ୍କ ପାଖରେ, ତାଙ୍କ ଘରକୁ ଆମେ ଯାଇଛୁ ସନ୍ଧ୍ୟାବେଳେ, ଆଜି ରାତିରେ ଭୋଜି ହେବ। ଆଉ ଯାହାଙ୍କର ମୋର ଯାଇଛୁ, ବହୁତ ତାଙ୍କ ଯାଇକି ପଳେଇ ଆସିଥିଲି। ତା'ପରେ କାଲି ରାତିରେ ଆମେ ତାଙ୍କ ଘରୁ ସବୁ ଭୋଜି ଖାଇକି ଆସିଲୁ, କିନ୍ତୁ କୌଣସି ଭିଡ଼ିଓ ମୁଁ ଆଉ କରିପାରୁନଥିଲି ରାତିରେ। ଆଜି ହେଲା ପଣା ସଂକ୍ରାନ୍ତି, ସକାଳର ପୂଜା ମୋର ସବୁ ସରିଯାଇଛି। ପୂଜା କରିସାରିଲା ପରେ ମୁଁ ଆମର ବାହାରେ ପଣା ଦିଏ, ଛତୁଆ ଆଉ ବେଲ ସବୁ ମିଶେଇକି ପଣା ଦିଏ। ଆମର ନନା ଆସନ୍ତି ଖରାବେଳକୁ ଆସିବେ ହୋମ କରିବାକୁ, ତ ବାହାରେ ମୁଁ ପଣା ଦେବି। ଘର ପୂଜା ସରିଲା ପରେ ବାହାରେ ପଣା ଆଉ ଠେକି ବସେଇବା ସବୁ କାମ କରିଦେବି। ରେଶ୍ମାର ପଣା ଆଣିକି ଦେଇଛନ୍ତି, ରେଶ୍ମା ନିଜେ ଦେଇଛନ୍ତି। ଏତେ ଦିନରେ ଆମ ଘରେ ଗୋଟେ ମିଳିଲା ଶ୍ୱଶୁରଙ୍କର ଗୋଟେ ଖଜାନା। ଆମର ସେ ଆଉଟ୍ ହାଉସ୍ରେ ଏଇଟା ଥିଲା, ଏଇଟା ଆମର ଶ୍ୱଶୁର ବହୁତ ଦିନ ତଳେ ଏଇ ଜିନିଷଟା କରିଥିଲେ। ଏଇଟା ପିଓର ଚନ୍ଦନ କାଠରେ ତିଆରି, ଏଇଟା ଗୋଟେ ଜୁଏଲେରୀ ବକ୍ସ କରିନଥିଲେ ଶ୍ୱଶୁର କାଠ ରଖିଲେ। ଏଇଟା ହେଉଛି ଚନ୍ଦନ କାଠର, ଏଇଟା କ'ଣ କୁହନ୍ତି ବକ୍ସ ମିଳେ, ଏଇଟା କ'ଣ କୁହନ୍ତି ଆପଣମାନେ ଯଦି ଜାଣିବେ କିଛି କହିବେ। ଏଇଟା ବହୁତ ପୁରୁଣା ଜିନିଷ, ପୁରୁଣା ଜିନିଷ ଆମକୁ ମିଳିଲା ଏତେ ବର୍ଷ ପରେ। ଏ ଜିନିଷଟା ଏଇଟାକୁ ଏମିତି ଦେଖନ୍ତୁ କେତେ ସୁନ୍ଦର ହେଇଛି, ତା'ର ଏଇ ପର୍ସନ୍ଟା ବି ଏମିତି କେତେ ବଢ଼ିଆ ହେଇଛି, ସାଇଡ଼୍ଟା ବି ସେଇ ଜାଗାଟା କିନ୍ତୁ ବାହାର କରି ଆଣି ସକାଳେ 10 ଦିନ ନେଉଛନ୍ତି ଛୋଟ ଫ୍ୟାମିଲି ଭଲ ହେଇଛି କେତେ ସୁନ୍ଦର। ତା ଭିତରୁ ଏଇଟା ଏମିତି ବାହାରିଛି, ତା'ପରେ ଏଇଠି ବି ଅଛି ଏମିତି ସବୁ ବିଭିନ୍ନ ପ୍ରକାର ଅଛି। ହଁ, ଏଇଟା ଶ୍ୱଶୁର ଆଣିଥିଲେ ବି ମାନେ ତିଆରି କରିଥିଲେ ଘର ପାଇଁ, ଆମେ ତାକୁ କେବେ ବି ଦେଖିନୁ କି ବ୍ୟବହାର କରୁନୁ। ଏଇଟା ବୋଧେ ଗୋଟେ ଗହଣା ବାକ୍ସ, ଆମେ ତ ଜାଣିନୁ, ଆପଣମାନେ ଜାଣିଥିବେ ଯଦି କୁହନ୍ତୁ ଏଇଟା କ'ଣ ପାଇଁ ଆସିଥିଲା। ଆଉ ଶ୍ୱଶୁର ତ ଚାଲିଗଲେଣି, ଆଉ ଶାଶୁ ବି କିଛି କହିପାରୁନଥିଲେ ଏଇଟା କ'ଣ ପାଇଁ ଆସିଥିଲା। ତା ତଳେ ଏମିତି ସବୁ ହେଇଛି, ହୁଏତ ଏଇଟା ଏବେ ଗହଣା ବକ୍ସ ହେଇଥିବ, ଆଉ ଏଇଟା ଖାଲି ଥିଲା, ବନ୍ଦ କରିଦେ ବନ୍ଦ କରିଦେ। ଆମ ସାନ ଝିଅ ଖୋଜିକି ତାକୁ ପାଇଲା ଆଜି ଏତେ ଦିନରେ, ବଡ଼ ଝିଅ ବାହା ହେଇଗଲା ଦିନ ଦେଖିନି କି ଜାଣିନି, ଆମେ ବି ଜାଣିନୁ କିଛି, ସିଏ ସାନ ଝିଅ ଆଣିଲା, ଯାହା ଆମର ଇଣ୍ଟେଲିଜେଣ୍ଟ ଝିଅଟି ଆମର। ଟିକେ କ'ଣ ଟିକେ ରିପେୟାର ହେବ, ତା'ପରେ ଆଗ ଟିକେ ରିପେୟାର ହେବ, ଆଉ କ'ଣ
ଯେଉଁ ଯାଇଥିଲୁ ଅଷ୍ଟପ୍ରହରୀ ସେମାନେ ଏବେ ନବର ପାଇଁ ଆସିଥିଲେ, ନବରର ପୂଜା ପାଠ ହେବ। ଆଉ କ'ଣ କ'ଣ ସବୁ ହେବ ଏଠି ବୋଉ ଆମର ସବୁ ପକେଇ ଆସିଲେ ଏପଟରେ ଆସିଲେ ଏପଟେ ଏଇପଟେ ଆସିଲେ ଦଲି ଘରକୁ ଯିବେନି ଦଲି ଘରକୁ ଦଲି ଘରକୁ ସିଆଡ଼ୁ ଆସିକି ଆମର ପଛରେ ଦବୁ। ଯେହେତୁ ସେମାନେ ଅଧିକ ଲୋକ, ଖରାବେଳ ସମୟଟା ଆମର ସବୁ କୋଲ୍ଡ ଡ୍ରିଙ୍କସ ଆସିଥିଲା, ଝିଅ ସବୁ ବାଢ଼ିକି ଦେଉଛି, ସେମାନେ ସବୁ ନେଇକି ଯାଉଛନ୍ତି। ସମସ୍ତଙ୍କ ପାଇଁ କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ହୋଇଥିଲା। କେବେ କେବେ ଆମର ଦହିରେ ସର୍ବତ ହୁଏ, କେବେ ବେଲର ପଣା ହୁଏ, କେବେ ଆଉ ଅଲୁ ଲେମ୍ବୁ ସର୍ବତ, ଏମିତି ସବୁ କିଛି ହୁଏ। ଆଜି ଏଥରକ କିନ୍ତୁ କୋଲ୍ଡ ଡ୍ରିଙ୍କସ ବହୁତ ଖରା ହେଉଛି, ସେଥିପାଇଁ ସମସ୍ତେ ବି କୋଲ୍ଡ ଡ୍ରିଙ୍କସ କହିଲେ, ସେଥିପାଇଁ କୋଲ୍ଡ ଡ୍ରିଙ୍କସ ଆସିଲା। ସମସ୍ତେ କହିଲେ ସେମାନେ ଆପରେ ଯିବେ ତାଙ୍କ ଘରେ ଦହିହାଣ୍ଡି ଭାଙ୍ଗିବେ, ଆମେ ପଛରେ ଯିବୁ ଦେଖିବାକୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।